ମୋ ନାଁ ଭବାନୀ ସାମ ରଥ, ମୁଁ କୋରାପୁଟ ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଦେଖନ୍ତୁ, ପ୍ରଶାସନ ଦେଲା 12 ଦିନ ଟୋକେନ, ହେଲେ 12 ଦିନ ଟୋକେନରେ ଆମର ଚାଷୀ ଆସିଥିଲେ କି ନାହିଁ? ଆସିଥିଲେ, ହେଲେ କାହିଁକି ସେ ଧାନ କିଣାଗଲା ନାହିଁ? ଏବେ 12 ଦିନ ହେଲା ପରେ କହୁଛନ୍ତି ଯେ ତୁମର ଟୋକେନ ଲେପ୍ସ ହେଇଗଲା, ହେଲେ କାହାର କିଣା? ସେଟା କିଏ ଦାୟୀ? ପ୍ରଶାସନ ଦାୟୀ କି ଚାଷୀ ଦାୟୀ? ତାପରେ ଧାନ ସବୁ ଲୋଡ଼ ହେଇକିରି ଅଛି, ଆଇସ୍କେନ୍ କରାଯାଇଛି, ଧାନ ଟିପି ନାହିଁ ବୋଲି ଧାନ ଇଏ ହେଇଛି ମିଲ୍ରେ, ହେଲେ ସେଟା କିଏ ଦେଇ? ଆମେ ତ କହିଲୁ ଯେତିକି ପଞ୍ଜୀକୃତ ହେଇଛି ସେତିକି ଧାନ କିଣାଯାଉ, ସେତିକି ଧାନ ତ ଧାନ ମାଣ୍ଡିରେ ଅଛି, ଯିଏ ରେଜିଷ୍ଟ୍ରେସନ କରିଛି ସିଏ ମାଣ୍ଡିରେ ଅଛି, ସିଏ ଧାନ ଅଛି, କାହିଁକି କିଣାଗଲାନି? ଏକ ମୁଁ ଯେତିକି ଏବେ ଜାଣିଛି, ଶୁଣ, ଜୟପୁର ବ୍ଲକରେ ପ୍ରାୟ 100ରୁ 130 ଜଣର ଟୋକେନ୍ ଲେପ୍ସ ହେଇଯାଇଛି, କୁନ୍ଦୁରାରେ 15,000 ଧାନ ଆଇସ୍କେନ୍ ହେଇଛି, ଧାନ ଯାଇନି, ଆହୁରି ଏମିତି ସବୁ ପ୍ରୋବ୍ଲେମ କୁନ୍ଦୁରା କୋରାପୁଟ ଜିଲ୍ଲାରେ ବି ହେଇଛି। ତାପରେ ଆମର ଦାବି, ସେ ଧାନ ଟୋକେନ୍ ଲେପ୍ସ ଆମେ ଜାଣିନୁ, ଆମର ଧାନ କିଣାଯିବାର ଅଛି, ଆଉ ଯେତିକି ଧାନ ମାଣ୍ଡିରେ ଅଛି ସମସ୍ତେ କିଣାଯିବାର ଅଛି। ଦେଖନ୍ତୁ, ସରକାରର ନିୟମ ଅଛି RMC ବାଲା ଧାନ ଘୋଡ଼େଇବା ପାଇଁ, ମାତ୍ର କୌଣସି RMC ବାଲା ଦେଖା ନାହିଁ, ତାଙ୍କେ ପଇସା ନେବା ପାଇଁ ପଳାଇବେ ଧାନ ତିଣି। ସେଠି ତାଙ୍କେ କହିଲେ ଆମେ ଚାଷୀଙ୍କର ଏକ ମତ ବୋଲି କହିଦେଲେ, ସେଠି ପଳେଇଲେ। ସାର୍, ଆପଣମାନଙ୍କୁ କ'ଣ କହିଲେ ଆମେ କିଛି ଯେତେ ଏଇଟା 3 ଦିନ ସାର୍, 3 ଦିନ ଭିତରେ ନହେଲେ ଆମେ ରାଜରାସ୍ତାକୁ ଆସିବୁ। ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ, ଜୟପୁର। ହାତରେ ଟୋକନ ଅଛି, ଯେଉଁଠି ଆମର ଯେଉଁ ଟାର୍ଗେଟ ଆସୁଛି, ଆମର ଯେଉଁ କ୍ରୟକାରୀ ସଂସ୍ଥା, ଆମେ ଆମର WSAG କିମ୍ବା DRCS ସଂସ୍ଥା ଲ୍ୟାମ୍ପସ୍ମାନଙ୍କୁ କିମ୍ବା ଆମର ପାଣି ପଞ୍ଚାୟତ ସଂସ୍ଥାମାନଙ୍କୁ ଦେଇଛୁ, ଯେତେବେଳେ ଟାର୍ଗେଟ୍ ଆସୁଛି ତାକୁ ବାଣ୍ଟୁଛୁ। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ 0 ପୋଜିସନ୍ ଆସିନାହିଁ, ଆଜି ଡେଟ୍ରେ ବି ଆମେ ଆଉ ପୁଣି ଟାର୍ଗେଟ୍ ମାଗିବାକୁ ସରକାରଙ୍କୁ ଲେଖିଛୁ। ଏବଂ ଯେଉଁ ଟୋକନ୍ କହିଲେ, ସମସ୍ୟା ଆସୁଛି ମାନେ କିଛି ଚାଷୀଙ୍କର ଟୋକନ୍ ଜେନେରେସନ୍ ହେଇନି, କିମ୍ବା ତାଙ୍କର ଟୋକନ୍ ବାହାରିଛି ସେହି ସମୟରେ ଧାନ ଅମଳ ହୋଇନଥିଲା, ଲାପ୍ସ କରିଯାଇଛି, ସେଟା ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚରକୁ ନେଇଛୁ। ବର୍ତ୍ତମାନ ଟୋକନ୍ ଜେନେରେସନ୍ଟା ରାଜ୍ୟ ସରକାର ହାତରେ ରହୁଛି, ଟୋକନ୍ ଦେଇକି ଟାର୍ଗେଟ୍ଟା ଆସୁନି, ଟୋକନ୍ ଯେଉଁ ଅନୁସାରେ ଆସୁଛି ସେଣ୍ଟ୍ରାଲି ଆସୁଛି, ଯେଉଁଟାକି ଡାଇରେକ୍ଟ ଲ୍ୟାମ୍ପସ୍ ଲେବୁଲକୁ ଆସୁଛି, ଆମ ପାଖକୁ ଆସୁନାହିଁ। କିନ୍ତୁ ଆମକୁ ଯେତିକି ଟାର୍ଗେଟ୍ ଆସୁଛି ବିଗତ ବର୍ଷର ପରଚେଜ୍ ଏବଂ ଫାର୍ମରକୁ ଦେଖିକି ଆମେ ବଣ୍ଟନ କରୁଛୁ, ଯେତେବେଳେ ବି ଦାବି ଆସୁଛି ଆଉ ଟାର୍ଗେଟ୍ ମାଗିବା ପାଇଁ ଆମେ ପୁନର୍ବାର ପୁଣି ଡାକି ମାଗୁଛୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର, ଶୁଣନ୍ତୁ, ରାଜ୍ୟ ସରକାର ଟୋକନ୍ ଯେତିକି ଦେଇଛନ୍ତି ତା ପରିମାଣ କେତେ, ଟୋକନ୍ ଯେତିକି ଆସୁଛି ତା ନିର୍ଦ୍ଧାରିତ କ୍ୱାଣ୍ଟିଟି କେତିକି ପରିମାଣ ଆସୁଛି ସେଇଟା ଆମ ପାଖରେ କିଛି ଦେଖାଯାଉନି, ତେଣୁ ଆମେ ବି ଧାନ କିଣା ନହେବା ପର୍ଯ୍ୟନ୍ତ ଜାଣିବା ସମ୍ଭବ ନୁହଁ। କଂଗ୍ରେସ ଘେରାଉ କରିଥିଲେ ଆମର ସେଇ ଅବସ୍ଥା ଉପରେ, ଆମର ଯେଉଁ କିପରି ସୁଚାରୁ ରୂପେ ଉଠିବ ଏବଂ ବର୍ତ୍ତମାନ ସୁରୁଖୁରୁରେ କେମିତି ଚାଲିବ, କିମ୍ବା କେଉଁଠି ଚାଷୀମାନେ ଦେବେ, ଦଲାଲମାନେ ଯେମିତି ନ ଦେବେ, ଆମର ଚାଷୀ ଭାଇମାନେ ସବୁ ଯେଉଁ ଦାବି ଦେଇଥିଲେ ସବୁ ଧାନ ଉଠାଇବା ପାଇଁ ଚେଷ୍ଟା କରିବାକୁ ଆମେ ଟାଇମ୍ ଟୁ ଟାଇମ୍ ସରକାରଙ୍କୁ ମାଗିବୁ। ସରକାର ଚାଷୀ ଭାଇଙ୍କ ଦାବି ଉପଯୁକ୍ତ ଭାବରେ ବିଚାର କରିବା ପାଇଁ ସରକାର ଭାବରେ ଯଥେଷ୍ଟ ଚେଷ୍ଟା କରିବୁ।